ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନସ୍ଥ ତୁଳସୀ ପାହାଡ଼ ଅଞ୍ଚଳରେ ଥିବା କିର୍ମିତି ଓ ଚାନ୍ଦିମେଟା ଗାଁ ଅଧୀନସ୍ଥ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜାରି। ଗତ 21 ତାରିଖରୁ ଜାରି ରହିଛି ଅପରେସନ୍। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଜାରି ଥିବାବେଳେ ମାଓବାଦୀମାନେ ଏହି ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ। ଯବାନମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ମାଓବାଦୀମାନେ ସେ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଛନ୍ତି। ସର୍ଚ୍ଚ ଅପରେସନ୍ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ତେବେ ତୁଳସୀ ପାହାଡ଼ରେ ମାଓ ନେତା ସୁରାନାକୁ ପୋଲିସ ଧରିବାରେ ବିଫଳ ହୋଇଛି। ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚିଂ କରିଥିଲା ସେ ଟାଇମ୍ରେ ସେ ଏରିଆରୁ ବହୁତ ଗୁଡ଼ା ମାଓବାଦୀ ସାମଗ୍ରୀ ଜବତ ହୋଇଛି। 4.303 ଯେ ବୋଲ୍ ଆମ୍ୟୁନେସନ୍, ଗୋଟେ SLR କାର୍ଟେଜ୍ ଆଉ 4 ମାଓବାଦୀ ଡ୍ରେସ୍, କିଟ୍ ବ୍ୟାଗ୍ ଆଉ ମେଡ଼ିସିନ୍ସ ଆଉ ବି ବହୁତ ଗୁଡ଼ା ସାମଗ୍ରୀ ଜବତ ହୋଇଛି। ଏଇ ଯେ ସାମଗ୍ରୀ ଜବତ ହୋଇଛି ସେଠାରୁ ଜଣାପଡ଼ୁଛି କି ଏ ଟିମ୍ ଯେ ଯେ ମାଓବାଦୀ ଗ୍ରୁପ୍ ଥିଲା ତାଙ୍କ ଲିଡର ସୁରେଶ ଉର୍ଫ ସୁରାଣା, ଯିଏକି SGDCM ରେଙ୍କରେ କମାଣ୍ଡର ଅଛି ଆଉ ସେ ମିଲିଟାରୀ ପ୍ଲାଟୁନ୍ର କମାଣ୍ଡର ଅଛି, ସେ ନେରୋଲି ଏସ୍କେପ୍ କରାହେଇଛି। ସେ ଉପରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାର୍ ପରେ ସେ ଏରିଆର ଆଉ କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ ଜୋରଦାର କରାହେଇଛି।